ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ସଂଯୋଗ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଫେବୃଆରୀ 5 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି। ଦେଶ ବିଦେଶର ଖବର ସହିତ ଓଡ଼ିଶାର ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପ୍ରଥମ ଖବର, 2 ଦିନ ବନ୍ଦ ରହିବ ସବୁ ମଦ ଦୋକାନ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଜାତୀୟ ରାଜଧାନୀରେ ପାଗ ସରଗରମ ରହିଛି। ସମସ୍ତ ରାଜନୈତିକ ଦଳ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟ ମାଗୁଛନ୍ତି। ଦିଲ୍ଲୀରେ ଫେବୃଆରୀ 3ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଏବଂ ତାପରେ ଫେବୃଆରୀ 8 ପରେ ଫଳାଫଳ ଦିନ ପାଇଁ ଡ୍ରାଏ ଡେ ଘୋଷଣା କରିଛନ୍ତି। ଏହି ସମୟରେ ମଦ୍ୟପାନ ଉପରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ରାଜ୍ୟରେ ବିଧାୟକଙ୍କ ଦରମା ବଢ଼ାଇବେ ରାଜ୍ୟ ସରକାର। ଦୀର୍ଘଦିନ ଧରି ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠୁଛି। ପୂର୍ବ ବିଜେଡି ସରକାର ହେଉ କି ବର୍ତ୍ତମାନ ବିଜେପି ସରକାର, ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ସମୟରେ ଦରମା ବୃଦ୍ଧି ପାଇଁ ସ୍ୱର ଉଠାଇଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ବିଧାୟକଙ୍କ ଦାବିକୁ ବିଚାରକୁ ନେଇପାରନ୍ତି ରାଜ୍ୟ ସରକାର। ବିଧାୟକଙ୍କ ମାସିକ ଦରମା 2.5 ଲକ୍ଷ, ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରିବା ନେଇ ସରକାରଙ୍କୁ ସୁପାରିଶ କରିଛନ୍ତି ବିଧାୟକମାନେ। ଗତ ଅଧିବେଶନରେ ଏହାକୁ କାର୍ଯ୍ୟକାରୀକୁ ଦାବି ଉଠାଇଥିଲେ ସବୁ ଦଳର ସଦସ୍ୟ। କିନ୍ତୁ ଏହି ସଂକ୍ରାନ୍ତରେ ଅଧିକ ତର୍ଜମା ପାଇଁ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ତେଲେଙ୍ଗାନାରେ ବିଧାୟକଙ୍କ ଦରମା ସର୍ବାଧିକ 3 ଲକ୍ଷ ଥିବାବେଳେ କେରଳ ଓ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମା 2.5 ଲକ୍ଷ କରିଛନ୍ତି ସେମାନଙ୍କର ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ପ୍ରେସମିଟ୍ ଜାରି କରିଛି ସିଏଚ୍ଏସ୍ଇ। ପରୀକ୍ଷା ସୁରୁଖୁରୁ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ଦିବ୍ୟାଙ୍ଗଙ୍କ ପାଇଁ 4 ଘଣ୍ଟାର ପରୀକ୍ଷା ହେବ। ପରୀକ୍ଷାକୁ ନେଇ ଯେଉଁମାନେ ଗୁଜବ ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ପାଞ୍ଚ ସ୍ତରୀୟ ସ୍କ୍ୱାଡ୍ ପରୀକ୍ଷା ତଦାରଖ କରିବେ। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ରହିଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ବିଭ୍ରାଟ ଯେଭଳି ନ ହେବ, ତାହାକୁ ଗୁରୁତ୍ୱ ଦେଉଛି ବୋର୍ଡ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଜାଣି ରଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି। ବ୍ୟାଙ୍କ କହିଛି ଯେ ଏହାର ଶୀର୍ଷ ପରିଚାଳନାରେ ଡିପ୍ ଫେକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯେଉଁଥିରେ ନକଲି ନିବେଶ ଯୋଜନାକୁ ପ୍ରୋତ୍ସାହିତ କରାଯାଉଛି। ଏହି ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି ଏବଂ ଅବାସ୍ତବ ଏବଂ ଅସ୍ୱାଭାବିକ ଭାବରେ ଉଚ୍ଚ ରିଟର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା ଯୋଜନାରେ ଟଙ୍କା ନିବେଶ କରିବାକୁ ଉତ୍ସାହିତ କରାଯାଉଛି। ଏସ୍ବିଆଇ ସ୍ପଷ୍ଟ କରିଛି ଯେ ବ୍ୟାଙ୍କ କିମ୍ବା ଏହାର କୌଣସି ଅଧିକାରୀ ଏହିପରି କୌଣସି ନିବେଶ ଯୋଜନାରେ କୌଣସି ସମ୍ପୃକ୍ତ ନାହାନ୍ତି। ବ୍ୟାଙ୍କ ଜନସାଧାରଣଙ୍କୁ ଏପରି ନକଲି ଭିଡ଼ିଓର ଶିକାର ନ ହେବାକୁ ଏବଂ କୌଣସି ସନ୍ଦିଗ୍ଧ ଯୋଜନାରେ ନିବେଶ ନ କରିବାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିବେଦନ କରିଛି। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 6058 କର୍ମଚାରୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘର ଭଡ଼ା ପ୍ରଦାନ ସହ ସେମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଏହାଦ୍ୱାରା 6058 ଅଗ୍ନିଶମ କର୍ମଚାରୀ ଉପକୃତ ହେବେ ବୋଲି ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଜାଣନ୍ତୁ କେଉଁ ବାବଦରେ କେତେ ବଢ଼ିଲା। ଡାଏଟ୍ ଭତ୍ତା 900ରୁ 1400 ବଢ଼ିଲା। ମୋଟର ସାଇକେଲ ଭତ୍ତା 300ରୁ 1050 ଟଙ୍କା ବୃଦ୍ଧି ହୋଇଛି। ମୋବିଲିଟି ଭତ୍ତା 150ରୁ 300 ଟଙ୍କା ବୃଦ୍ଧି ହୋଇଛି। ରିକ୍ସା ଭତ୍ତା 400ରୁ 1000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ସରିବାର 45 ଦିନ ଭିତରେ ବାହାରିବ ରିଜଲ୍ଟ। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ପ୍ଲସ୍ ଟୁ ପରୀକ୍ଷା। ଏହା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ଅପରାହ୍ନ 1 ଯାଏଁ ଚାଲିବ ସମସ୍ତ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ବୈଠକ ପରେ ସିଏଚ୍ଏସ୍ଇ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ମୋଟ 22ଟି ସିଟିଂରେ ହେବ ପରୀକ୍ଷା। ମୋଟ 3,93,618 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ରେଜଲ୍ଟ ବାହାରିବାକୁ ପ୍ରୟାସ କରାଯିବ। କୌଣସି ଅପପ୍ରଚାରରେ ବିଶ୍ୱାସ ନ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଆଉ ଏକ ନୂଆ ଭାଇରସ। ଓଡ଼ିଶାକୁ ଘାରିଲାଣି ଭୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସତର୍କ ଅଛନ୍ତି ରାଜ୍ୟ ସରକାର। ଦେଶରେ ସ୍ଥିତି ସଙ୍ଗୀନ କଲାଣି ଆଉ ଏକ ନୂଆ ମାରାତ୍ମକ ଭୂତାଣୁ, ଯାହାର ନାମ ରହିଛି ଗୁଲେନବାରୀ ସିଣ୍ଡ୍ରୋମ। ଏହା ଏକ ଜଳବାହିତ ରୋଗ। ଏହି ରୋଗ ହେଲେ ରୋଗୀ ଦୁର୍ବଳ ହେବା ସହିତ ପକ୍ଷାଘାତ ରୋଗର ଶିକାର ହେଉଛନ୍ତି। ମହାରାଷ୍ଟ୍ର ଏବଂ ଗୁଜରାଟରେ ଏହି ମାମଲା ଦେଖାଗଲାଣି। ଏପରିକି ପଶ୍ଚିମବଙ୍ଗରେ ବି ଏପରି ରୋଗୀ ଚିହ୍ନଟ ହେଲେଣି। ତେଣୁ ଓଡ଼ିଶା ପ୍ରତି ଭୟ ରହିଛି। ହେଲେ ଏଯାଏଁ କେନ୍ଦ୍ର ସରକାର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ଦେଇନାହାନ୍ତି। ସେପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ପରବର୍ତ୍ତୀ ଖବର, ମାସିକିଆ ଟୋଲ୍ ଟ୍ୟାକ୍ସର ବ୍ୟବସ୍ଥା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ National Highway Authority of India toll plaza ବ୍ୟବହାର କରୁଥିବା ଡ୍ରାଇଭରମାନଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର ମାସିକ ଟୋଲ୍ ଟ୍ୟାକ୍ସ ସ୍ମାର୍ଟ କାର୍ଡ ପ୍ରଚଳନ କରିବାକୁ ଯାଉଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଯୋଜନାକୁ ସମସ୍ତ ଭାରତରେ କାର୍ଯ୍ୟକାରୀ କରିବା ସପକ୍ଷରେ ଅଛନ୍ତି। ଏହି ସ୍ମାର୍ଟ କାର୍ଡ ଦେଶରେ ସମସ୍ତ ଟୋଲ୍ ପ୍ଲାଜାରେ ବୈଧ ହେବ ଏବଂ କାର୍ଡଧାରୀଙ୍କୁ ଟୋଲ୍ ଟ୍ୟାକ୍ସରେ ମଧ୍ୟ ଛାଡ଼ ମିଳିବ। ସରକାରଙ୍କ ଏହି ପଦକ୍ଷେପ ବିଶେଷ କରି ବାଣିଜ୍ୟିକ ଯାନବାହନ ଏବଂ ଏକ୍ସପ୍ରେସୱେରେ ବାରମ୍ବାର ଯାତ୍ରା କରୁଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିପାରିବ। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଦେଶ ଭାବେ ଚୀନର ଏଆଇ ଡିପସିକ୍କୁ ବ୍ୟାନ୍ କଲା ଅଷ୍ଟ୍ରେଲିଆ। କୌଣସି ସରକାରୀ ଡିଭାଇସରେ ଏହି ସର୍ଭିସ ଅପଲୋଡ୍ ହୋଇପାରିବ ନାହିଁ ବୋଲି ଅଷ୍ଟ୍ରେଲିଆ ସରକାର ଘୋଷଣା କରିଛନ୍ତି। ଏନେଇ ମଙ୍ଗଳବାର ଅଷ୍ଟ୍ରେଲିଆ ଗୃହମନ୍ତ୍ରୀ ଟୋନି ବର୍କ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଜାତୀୟ ସୁରକ୍ଷା ଦୃଷ୍ଟିରୁ ସମସ୍ତ ଡିପସିକ୍ ପ୍ରଡକ୍ଟସ ତଥା ଆପ୍ଲିକେସନ ଏବଂ ସର୍ଭିସ ଡିକୁ ସରକାର ବ୍ୟବସ୍ଥାରୁ ତୁରନ୍ତ ହଟାଇ ଦିଆଯିବ। ଦେଶର ଗୁଇନ୍ଦା ବିଭାଗ ଚୀନ ଆପ୍ ଡିପ୍ସକୁ ସୁରକ୍ଷା ପ୍ରତି ବିପଦ ଥିବା ଜାଣିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତିନି ଯବାନ ଆହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ନକ୍ସଲ ଯବାନଙ୍କ ଗୁଳିର ସାମ୍ନା କରିନପାରି ମୃତ୍ୟୁବରଣ ସହ ଲୁଚି ଛପି ପଳାୟନ କରୁଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ନକ୍ସଲ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଏବଂ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜି ପଛରୁ ଆକ୍ରମଣ କରୁଛନ୍ତି। ଆହତ ଯବାନଙ୍କ ମଧ୍ୟରୁ ପ୍ରମୋଦ କୁମାରଙ୍କର ଗୋଡ଼ ଓ ଦେହରେ ବହୁ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ତୁରନ୍ତ ତିନି ଆହତ ଯବାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ଯବାନମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।